ସବୁବେଳେ ନିଜର ଆର୍ଥିକ ସ୍ଥିତିକୁ ଗୋପନୀୟ ରଖିବା କଥା। କାହିଁକି ନା ଯେତେବେଳେ ଆମେ ଆମର ଆର୍ଥିକ ସ୍ଥିତି ଭଲ ଅଛି ବୋଲି କହିଦେଇଥାଉ, ସେତେବେଳେ ଆମ ପାଖରେ ସମସ୍ତେ ରହିଥାନ୍ତି। ଧାର ଉଧାର ଟଙ୍କା ହେଉ କିମ୍ବା ଯାହା ହଉ, ଲୋକଙ୍କ କାମରେ ଆସୁଛେ ମାନେ ଆମେ ସେତେବେଳେ ସେମାନଙ୍କ ଆଖିରେ ଭଲ ହୋଇ ରହିଥାଉ। ଯେତେବେଳେ ଆମ ଆର୍ଥିକ ସ୍ଥିତି ଖରାପ ହୋଇଯାଏ, ସେତେବେଳେ ଆମ ପାଖରେ କେହି ନଥାନ୍ତି। କାହିଁକି ନା ସେମାନେ ଜାଣିଥାନ୍ତି ତାଙ୍କ ଦରକାରରେ ଆମେ ଆଉ ଏବେ ଆସିବାନି। ସେଥିପାଇଁ ଆମ ସହ ସମ୍ପର୍କ ଯୋଡ଼ି ସେମାନଙ୍କର କିଛି ଲାଭ ନାହିଁ। ସେଥିପାଇଁ ଏ ଦୋଷ କେବଳ ଅନ୍ୟମାନଙ୍କୁ ଦେଲେ ହେବନି, ନିଜକୁ ଦୋଷ ଦେବା ଭଲ। କାହିଁକି ନା ଆମ ଆର୍ଥିକ ସ୍ଥିତି ଖରାପ ହେଲେ ଆମେ କାହିଁକି କାହାକୁ କହୁଛେ? ଭଲ ହେଉ କି ଖରାପ ହଉ, ସବୁବେଳେ ନିଜ ଆର୍ଥିକ ସ୍ଥିତିକୁ ଗୋପନୀୟ ରଖିବା କଥା। କାହାକୁ କହିବା କଥା ନୁହେଁ। କହିଲେ ଲୋକ ହସା, ନହେଲେ ତୁ ଅଯଥା ଲୋକଟା।